ସମସ୍ତଙ୍କୁ ନମସ୍କାର। ମୁଁ ରଶ୍ମି ରଞ୍ଜନ ମା ମୋଟିଭେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟିଏ ଭଲ ପଦଟିଏ ନେଇଛି ସାଙ୍ଗମାନେ। ଜୀବନର ଗୋଟେ ଲମ୍ବା ରାସ୍ତା, କେବେ ପଡ଼େ ଫୁଲ କେବେ ପଡ଼େ କଣ୍ଟା, ତଥାପି ଚାଲିବା ଆମେ ଜୀବନର ବାଟ, ଥକି ପଡ଼ିବାନି ମରିବା ପର୍ଯ୍ୟନ୍ତ। ହଁ ସାଙ୍ଗମାନେ, ଶରୀର ଅଛି ମାନେ ରୋଗ ଅଛି, ଜୀବନ ଅଛି ମାନେ ଦୁଃଖ କଷ୍ଟ ଅଛି। ଯଦି ଆମେ ଦୁଃଖରେ ଭାଙ୍ଗି ପଡ଼ିବା ନା, ତାହେଲେ ଆମେ ଆମ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବାନି। ଯଦି ଆମେ ସେଇ ଦୁଃଖକୁ ସାମ୍ନା କରିବା, ଆଉ ସେ ଦୁଃଖ କ'ଣ ପାଇଁ ଆସୁଛି ତାକୁ ଆମେ ଖୋଜିକି ବାହାର କରିବା, ଆଉ ସେ ସମସ୍ୟାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବା, ତାହେଲେ ଆମେ ଆମ ଲାଇଫରେ ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା।